ଅସହ୍ୟ ଦାଦନ ଯନ୍ତ୍ରଣା ନିର୍ଯାତନା ସହି ନପାରି ଯାଉଛି ଶ୍ରମିକଙ୍କ ଜୀବନ। ରାଜ୍ୟ ସରକାରଙ୍କ କର୍ମନିଯୁକ୍ତି ଯୋଜନା ପାଲଟିଛି ପ୍ରହସନ। କେବଳ ଗଞ୍ଜାମ ଜିଲ୍ଲାରେ ପାଞ୍ଚ ମାସରେ ଚବିଶ ଶ୍ରମିକଙ୍କ ମୃତ୍ୟୁ। ଜନ୍ମମାଟିକୁ ଶବ ଆଣିବାକୁ ଅକ୍ଷମ ଶ୍ରମିକ ପରିବାର। ରାଜ୍ୟରେ ବଢ଼ୁଛି ଦାଦନ ଯନ୍ତ୍ରଣା। ଗତ ପାଞ୍ଚ ମାସ ମଧ୍ୟରେ କେବଳ ଗଞ୍ଜାମ ଜିଲ୍ଲାର ଚବିଶ ଜଣ ଦାଦନ ଶ୍ରମିକଙ୍କ ଦେଶ ତଥା ଦେଶ ବାହାରେ ଜୀବନ ଯିବା ପରେ ବି ରାଜ୍ୟ ଶ୍ରମ ବିଭାଗର ଚେତା ପଶୁନି। ନିର୍ଯାତନା ସହି ନପାରି ରାଜ୍ୟ ବାହାରେ ଫସି ରହିବାକୁ ବାଧ୍ୟ ହେଉଛନ୍ତି ଶ୍ରମିକ। ନିକଟରେ ଚେନ୍ନାଇରେ କାମ କରୁଥିବା ସାନକିମୁଣ୍ଡି ବ୍ଲକ ଖଲିଙ୍ଗ ଗ୍ରାମର ଶ୍ରମିକ ମଙ୍ଗୁଳୁ ପାତ୍ରଙ୍କ ମୃତଦେହ ସନ୍ଦେହଜନକ ଅବସ୍ଥାରେ ମିଳିବା ପରେ ବେସାହାର ହୋଇପଡ଼ିଛି ପୁରା ପରିବାର। ଗତ କିଛି ମାସ ମଧ୍ୟରେ କେବଳ ସାନକିମୁଣ୍ଡି ବ୍ଲକରୁ ଚାରିଜଣ ଦାଦନ ଶ୍ରମିକଙ୍କ ମୃତ୍ୟୁ ଘଟଣା ସାମ୍ନାକୁ ଆସିଛି। ଏପରିକି ଅଭାବ କାରଣରୁ ଚେନ୍ନାଇରୁ ଶବ ଆଣିବାକୁ ଅକ୍ଷମତା ପ୍ରକାଶ କରିଛନ୍ତି ପରିବାର ଲୋକେ। ସେହିପରି କିଛିଦିନ ପୂର୍ବରୁ ଦୁବାଇରେ ଛତ୍ରପୁର ବ୍ଲକ ପଇଁତାରୀ ଗାଁର ଶ୍ରମିକ ପୁରୁଷୋତ୍ତମ ବିଷୟଙ୍କ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଥିଲା। ଗତ ମାସରେ ସୁରତରୁ ଫେରୁଥିବା ବେଳେ ଟ୍ରେନ୍ରୁ ଖସିପଡ଼ି ସିଗ୍ମା ଷ୍ଟେସନରେ ଜୀବନ ହାରିଥିଲେ କଳାଖାଡ଼ି ଗ୍ରାମର ସୁଶାନ୍ତ ସ୍ୱାଇଁ। ଗାଁରେ କାମ ନ ପାଇବାରୁ ବେଗୁନିଆପଡ଼ା ବ୍ଲକର ଭୋଦୁଆ ଗାଁର ପଞ୍ଚାନବେ ପରିବାର ମଧ୍ୟରୁ ଅଶୀ ଜଣ ଶ୍ରମିକ ରାଜ୍ୟ ବାହାରେ ଦାଦନ ଶ୍ରମିକ ଭାବେ କାମ କରୁଛନ୍ତି। ଗଞ୍ଜାମ ଜିଲ୍ଲାରେ ପ୍ରାୟ ସମସ୍ତ ବ୍ଲକରେ ଏପରି ଅବସ୍ଥା ଦେଖିବାକୁ ମିଳୁଛି। ଗରିବ ଶ୍ରମିକଙ୍କୁ ଅର୍ଥ ପ୍ରଲୋଭନ ଦେଖାଇ ଠିକାଦାର ବିଭିନ୍ନ କମ୍ପାନୀରେ କାମ କରାଇବା ପରେ ଠକି ଦେଉଥିବା ଅଭିଯୋଗ ବଢ଼ିବାରେ ଲାଗିଛି। କିଛିଦିନ ପୂର୍ବରୁ ବେଗୁନିଆପଡ଼ାରୁ ମହାରାଷ୍ଟ୍ର ଯାଇଥିବା ପାଞ୍ଚ ଜଣ ଶ୍ରମିକ ବହୁ କଷ୍ଟରେ ଘରକୁ ଫେରିବା ପରେ ଦୁଃଖ କାହାଣୀ ବଖାଣିଛନ୍ତି। ଗାଁ ଲୋକ ଦେଖିଲେ ଯେ ସେଠି ମରିକି ପଡ଼ିଥିଲା। ଯିବାର ପାଞ୍ଚ ଛଅ ମାସ ହେଇଯିବ। ଘରେ ଦୁଇଟା ପୁଅ ଝିଅ ଗୋଟେ ଆଉ ତା ସ୍ତ୍ରୀ ବାହାର ଦେଶ ପିଲାମାନେ ହେଲେ ଯାଇଛନ୍ତି ହାଇଦ୍ରାବାଦରେ ରହୁଛନ୍ତି ପିଲାମାନେ ଆଉ ଝିଅ ହେଲେ ବାହାର ହେଇଯାଇଛି। ଆଉ କ'ଣ କରୁ ଆମ ମଡ଼ ତ ଆଇପାରିଲାନି ସେଠି ସଂସ୍କାର କରିବି ଏତେ କରିବା ଆଣୁଛୁ ଆଉ କ'ଣ କରୁ ଆମେ ଆଉ କିଛି କରିବାର ନାହିଁ। କିଏ ଯେ କେଉଁଟା କ'ଣ ଜାଣିଥିଲେ କାହାକୁ କହିବା କଥା କେଉଁ କମ୍ପାନୀରେ ଥିଲେ କ'ଣ କହିଥାନ୍ତେ। ଗୋଟେ ସରକାର ଚବିଶ ବର୍ଷ କ୍ଷମତାରେ ରହିସାରିବା ପରେ ଦାଦନ ଶ୍ରମିକ ସମସ୍ୟାର ସମାଧାନ ନ କରିବା ଅତ୍ୟନ୍ତ ଦୁଃଖର ବିଷୟ। ଆମେ ଗୋଟେ କଥା କହିବା ପାଇଁ ଚାହୁଁଛୁ, ଯେତେବେଳେ ଗଞ୍ଜାମ ଜିଲ୍ଲା କଥା କୁହନ୍ତୁ କି ସାରା ଓଡ଼ିଶାରେ ଶିଳ୍ପର ଆବଶ୍ୟକତା ରହିଛି, ଶିଳ୍ପର ଭିତ୍ତିଭୂମି ଆବଶ୍ୟକତା ଅଛି, କୃଷିର ଭିତ୍ତିଭୂମି ବିକାଶ କରିବାର ଆବଶ୍ୟକତା ରହିଛି। ସରକାର ପୁରସ୍କାର ପାଉଛନ୍ତି ବିକାଶ ପାଇଁ, କିନ୍ତୁ ଶିଳ୍ପର ବିକାଶ ହେଲା ନାହିଁ କି ଶିଳ୍ପ ପାଇଁ ସାମାନ୍ୟତମ ଉଦ୍ୟମ କଲେ ନାହିଁ। ଏବଂ କୃଷି ଭିତ୍ତିକ ଯେଉଁ ଶିଳ୍ପ ବି ଅଛି, ସେ ଚିନି ଶିଳ୍ପ ହେଉ କି ସୂତା କଳ ହେଉ, କେ ସମସ୍ତକୁ ବନ୍ଦ କରିଦେବା ଭଳି ଭିତ୍ତିଭୂମି ତିଆରି କରାଯାଉଛି। କେବଳ ଗଞ୍ଜାମ ଜିଲ୍ଲା ନୁହେଁ, ନବରଙ୍ଗପୁର ଓ ପୁରୀ ଜିଲ୍ଲାରେ ମଧ୍ୟ ଦାଦନ ଶ୍ରମିକଙ୍କ ଦୁଃଖ ବଢ଼ୁଛି। ନିକଟରେ ତାମିଲନାଡୁରେ ଆଟିକା ଗ୍ରାମର କୃଷ୍ଣ ନାୟକଙ୍କ ମୃତ୍ୟୁ ଖବର ଆସିବା ପରେ ଶବ ଆଣିଦେବାକୁ ପରିବାର ଲୋକେ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି। ତିନି ମାସ ପୂର୍ବରୁ ପରିବାରର ପ୍ରତିପୋଷଣ ପାଇଁ ତାମିଲନାଡୁର ତ୍ରିପୁରା ଜିଲ୍ଲା ଅବିନାଶୀର ଏକ ଘରୋଇ ମିଲ୍ରେ ବସ୍ତା ସିଲେଇ କାମ କରିବା ପାଇଁ ଯାଇଥିଲେ କୃଷ୍ଣ। ଘଟଣାକୁ ଦୁଇ ଦିନ ବିତିଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ ପକ୍ଷରୁ କୌଣସି ସହାୟତା ମିଳିପାରି ନାହିଁ। ମୋର ଦିଅର ଯାଇଥିଲେ ଆଜ୍ଞା କୁଲି କରିବା ପାଇଁ, ମୁଇଁ କେବଳ ତାଙ୍କର ଲାଶ ଏକା ଚାହୁଁଛି ଆଜ୍ଞା, ତା ଛଡ଼ା ମୁଇଁ ଧନ ସମ୍ପତ୍ତି କିଛି ଚାହୁଁନାହିଁ ଆଜ୍ଞା। ଆପଣଙ୍କୁ ନମସ୍କାର କରି କହୁଛି, ମୋତେ ଏତିକି ସାହାଯ୍ୟ କରନ୍ତୁ। ମୋର ଓଡ଼ିଶାର ଲୋକ ମୋତେ ଏତିକି ସାହାଯ୍ୟ କରି, ମୋତେ ଟିକେ ସାହାଯ୍ୟ କରି ମୋର ଲାଶକୁ ପଠାଇ ଦିଅନ୍ତୁ ଆଜ୍ଞା। ଜିନିଷ କାହାକୁ ଜଣାଇନି, କାଲି ହରିଚନ୍ଦ୍ର ଯୋଜନା 3000 ଟଙ୍କା ତାକୁ ଅନଲାଇନ୍ କରାହେଇଛି, ଆଉ କିଛି କରାହେଇନି। ଆଉ ଏ ନେଇକିରି ଭିଡ଼ିଓ କି ତହସିଲଦାର କାହାକୁ ଜଣାଇଛ? ତହସିଲଦାର ଜଣାଇଛ ଘଟଣା ହେଲା ବୋଲି କ'ଣ କହିଲେ? ତହସିଲଦାର କହିଲେ ଥାନାକୁ ଏଫଆଇଆର ଦିଅ, ଥାନାବାଲା କହିଲେ ଏପଟେ ପିପିଲି ରୂପଦେଇପୁର ପଞ୍ଚାୟତ ବୁଣାକାର ସାହିର ଅନେକ ଯୁବକ କୌଳିକ ବୃତ୍ତି ଛାଡ଼ି ସୁଦୂର ତାମିଲନାଡୁ ଯିବାକୁ ବାଧ୍ୟ ହେଉଛନ୍ତି। ରାଜ୍ୟ ସରକାର ବୁଣାକାରଙ୍କୁ ଋଣ, କଞ୍ଚାମାଲ ସହିତ ଆନୁଷଙ୍ଗିକ ସୁବିଧା ସୁଯୋଗ ଯୋଗାଇବାରେ ବିଫଳ ହେବାରୁ ଏପରି ସ୍ଥିତି ସୃଷ୍ଟି ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି। ଏଠି ତ ଆମର ଘର ଦ୍ୱାର ନାହିଁ, କିଛି ତ ଆମର ନାହିଁ, କିଛି ନାହିଁ, ଯାଇକି ବାହାରେ ରହିଲା ପଇସାଟି ଇନକମ୍ କରିକି ଆଣିଲେ ଯାହା ଗୋଟେ ଆମେ କରିବୁ। ଆଉ ଇଏ ତ ଲୁଗାପଣାରେ ଆମର କିଛି ଧନ ନାହିଁ, ଇନକମ୍ କିଛି ଅଛି କି ବେଶୀ ପଇସା କିଏ ତ ଆମକୁ ପାଉନି। ଆଉ ଦେଖିଲେ ବାହାରେ ରହିଲେ କିଛିଟା ଆଣିଲେ ଘରଦ୍ୱାର ତ ଆମର ନାହିଁ, ଘରଦ୍ୱାର କରିବୁ କି କେଉଁ ବ୍ୟବସାୟ ଗୋଟେ କରିବୁ କି ତତେ ଭଣ୍ଡ ଖଣ୍ଡେ ପକାଇବୁ, କେମିତି ଆଗାମୀ ଦିନରେ ଭବିଷ୍ୟତ ପିଲାମାନେ ଗଢ଼ିବେ। ଆଉ ସେ ଜାଗାକୁ ଯାଇକି ପିଲା ବାହାରେ ରହିଛି। ରାଜ୍ୟ ସରକାର କର୍ମନିଯୁକ୍ତି ଯୋଗାଇ ଦେଉଥିବା କହି ବାହାବା ନେଉଥିବା ବେଳେ ବାସ୍ତବ ସ୍ଥିତି କିନ୍ତୁ ପୁରା ଓଲଟା। ରୋଜଗାରର ପନ୍ଥା ନ ପାଇ ଯୁବପିଢ଼ି ଦାଦନ ଖଟିବାକୁ ବାଧ୍ୟ ହେଉଥିବାରୁ ଏହା ରାଜ୍ୟ ସରକାରଙ୍କ ବିକାଶକୁ ଉପହାସ କରୁଛି। କେବେ ଶ୍ରମିକଙ୍କ ଦୁଃଖ ଶୁଣିବେ ସରକାର, ଏହା ଏବେ ସବୁଠାରୁ ବଡ଼ ପ୍ରଶ୍ନ ହୋଇଛି। ଗଞ୍ଜାମ ଜିଲ୍ଲା ଆସିକାରୁ କ୍ଷୀରୋଦ ବେହେରା, ଦିଗପହଣ୍ଡିରୁ ପପୁ ରଣା, ବ୍ରହ୍ମପୁରରୁ ପୀତାମ୍ବର ନାହକ, ନବରଙ୍ଗପୁର ଡାବୁଗାଁରୁ ଯୋଗେନ୍ଦ୍ର ମହାନ୍ତି ଏବଂ ପୁରୀ ଜିଲ୍ଲା ପିପିଲିରୁ ଦୁର୍ଗା ମାଧବ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।